ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋମୁସ୍ ଏମ୍ପାୟାରରେ। ତେବେ ସ୍ୱାଧୀନତା ଦିବସ ପରେ ପରେ ଆପଣ ସମସ୍ତଙ୍କୁ ଗୋଟେ ନୂଆ ଭାରତକୁ ମୁଁ ସ୍ୱାଗତ କରୁଛି। ମୋର ଆଶା, ସମସ୍ତେ ଖୁସିରେ ଥିବେ, ବହୁତ ଏନ୍ଜୟ କରୁଥିବେ। ଏବେ ତ କରୋନା ଟାଇମ୍ ଚାଲିଛି। ତେବେ ମୁଁ ଆପଣଙ୍କୁ ଆମ ସାର୍ଙ୍କର ଗୋଟେ ଛୋଟ ଗାର୍ଡ଼େନ୍, ତାର ଓଭରଭ୍ୟୁ ଦେଖାଇବା ପାଇଁ ଯାଉଛି। ସେଥିରେ କ'ଣ କ'ଣ ପ୍ଲାଣ୍ଟ ଅଛି, ସେଗୁଡ଼ିକୁ ସେ କେମିତି ଯତ୍ନରେ ବଢ଼େଇଛନ୍ତି, ସେଗୁଡ଼ିକ ଆପଣଙ୍କୁ ଡିଟେଲରେ କହିବି। ତେବେ ଚାଲନ୍ତୁ, ଗାର୍ଡ଼େନ୍ ଭିତରକୁ ଯିବା। ଆମେ ପହଞ୍ଚିଯାଇଛନ୍ତି ସାର୍ଙ୍କର ଗାର୍ଡ଼େନରେ। ଏଠି ବିଭିନ୍ନ ପ୍ରକାର ଇନଡୋର୍ ପ୍ଲାଣ୍ଟ ଏବଂ ଡେକୋରେଟିଭ୍ ପ୍ଲାଣ୍ଟ ଗୁଡ଼ିକ ଆମକୁ ଦେଖିବାକୁ ମିଳିବ ଏବଂ ସେଗୁଡ଼ିକ କେମିତି ଯତ୍ନ ନିଆଯାଏ, ଆମେ କିଛି କିଛି ଜାଣିବା। ତେବେ ଇଏ ହେଉଛି, ଇଏ ଗୋଟେ ପ୍ରକାର ଫାଇକସ୍ ଗଛ। ତାକୁ କ୍ରସ୍ କଲେ ଇଏ ସବୁ ଇନଡୋର୍ ପ୍ଲାଣ୍ଟସ୍, ଯାହାକୁ ସେଡେଡ଼ ଏରିଆରେ ରଖାଯାଏ। ଇଏ ହ୍ୟାଙ୍ଗିଂ ବାସ୍କେଟ୍ରେ ବିଭିନ୍ନ ପ୍ରକାରର ଡେକୋରେଟିଭ୍ ଅର୍ଣ୍ଣାମେଣ୍ଟାଲ୍ ପ୍ଲାଣ୍ଟସ୍ ମଧ୍ୟ କଲେକ୍ସନ୍ କରାଯାଇଛି। ଇଏ ହେଲା ମନି ପ୍ଲାଣ୍ଟ, ପୋଥସ୍ ମଧ୍ୟ ଏହାକୁ କୁହାଯାଏ। ଇଏ ସିଙ୍ଗୋନିୟମ୍। ଇଏ ଗୋଟେ ଡିଫରେଣ୍ଟ ଟାଇପ୍ର ଗଛ, ଯେଉଁଟାକି ଶୀତ ସିଜିନ୍ରେ କଲର୍ ଚେଞ୍ଜ କରେ। ଏବଂ ଏମାନେ ସବୁ ମଧ୍ୟ ବିଭିନ୍ନ ଡେକୋରେଟିଭ୍ ଇନଡୋର୍ ପ୍ଲାଣ୍ଟସ୍। ଇଏ ୱାନ୍ ଟାଇପ୍ ଅଫ୍ ପୋଥାସ୍। ଇଏ ଦେଖନ୍ତୁ, ଇଏ ଗୋଟେ ଫାଇକସ୍ର ବୋନସାଇ କଲେକ୍ସନ୍, ଯାହା 10 ବର୍ଷ ହେଇଗଲାଣି ବୋନସାଇର। ଏବଂ ଏପଟ ଗାର୍ଡ଼େନରେ ମଧ୍ୟ ସେଭଳି କିଛି ଫ୍ଲାୱାରିଂ ଏବଂ ଅର୍ଣ୍ଣାମେଣ୍ଟାଲ୍ ପ୍ଲାଣ୍ଟସ୍। ଏଇଠି ଟିକେ ଇଣ୍ଟରେଷ୍ଟିଂ ଯେ ଆମେ ବିଭିନ୍ନ ପ୍ରକାରର ଚଢ଼େଇର କଲେକ୍ସନ୍ ମଧ୍ୟ ଦେଖିବାକୁ ପାଇବା ଏଇଠି। ଇଏ ହେଲା ଆମେରିକାନ୍ ଡୋଭ୍, ମାତ୍ର ଦୁଇଟି ଅଛନ୍ତି। ତା ସହିତ ଇଏ ସ୍ପ୍ୟାରୋ ଏବଂ ଇଏ ସଙ୍ଗ ଅଫ୍ ଇଣ୍ଡିଆ ଗଛ। ଏବଂ ତା ସହିତ ଇଏ ବିଭିନ୍ନ ପ୍ରକାର ହ୍ୟାଙ୍ଗିଂ ବାସ୍କେଟ୍ର ଗଛ ଗୁଡ଼ିକ। ଇଏ କୋଲିୟସ୍, କୋଲିୟସ୍ ଗଛ ଖୁବ୍ ସୁନ୍ଦର ଦିଶେ, ଫୁଲର ଅଭାବକୁ ପୂରଣ କରେ। ଆପଣଙ୍କ ରେନି ସିଜିନ୍ରେ ବା ଯେଉଁଠି ବେଶୀ ଖରା ହେଲେ ଘରକୁ ଆପଣ ସୁନ୍ଦର କରିପାରିବ। ଏଇଭଳି ବିଭିନ୍ନ ପ୍ଲାଣ୍ଟର କଲେକ୍ସନ୍, ବିଭିନ୍ନ ଫର୍ନ, ସାଇକସ୍ ଆଉ ଏମିତି ବିଭିନ୍ନ ଭେରାଇଟିର ପ୍ଲାଣ୍ଟ କଲେକ୍ସନ୍ ଗୋଟେ ନୂଆ ମନୋରଞ୍ଜନ ମାଧ୍ୟମ ମଧ୍ୟ। ଇଏ ମଧ୍ୟ ଗୋଟେ ପ୍ରକାରର ଆରେଲିଆ ଗଛ। ଇଏ ଦେଖନ୍ତୁ, ଯେଉଁ ଲତା ଅଛି, ୟାକୁ ରୁଞ୍ଜଲତା, କୁଞ୍ଜଲତା ମଧ୍ୟ କୁହାଯାଏ। ଆଉ ଇଏ ପଟେ ସ୍ପାଇଡର ପ୍ଲାଣ୍ଟ, ସ୍ପାଇଡର ପ୍ଲାଣ୍ଟ। ଇଏ ଗୋଟେ ପ୍ରକାର ପାମ୍ ଗଛ।